ଦେଖିପାରିବେ ବାଇଗଣ ମୋର ପୋକ ହେଇଗଲା, ଘାସ ମଧ୍ୟ ବହୁତ ହେଇଗଲା। ବାଇଗଣ କ'ଣ ବୋଲେ ଫାଷ୍ଟ ଥର ଫଳିବ, ସେକେଣ୍ଡ ଟାଇମ୍ ମଧ୍ୟ ଔଷଧ ମଧ୍ୟ ସ୍ପ୍ରେ କରିଅଛି। ବାଇଗଣ ପୁରା ଲ ହେଇଗଲା। ବାଇଗଣ ଗଛ କାଣ୍ଡ ବିନ୍ଧା ପୋକ ମଧ୍ୟ ହେଇଗଲେ, ପୋକ ଗଛ ବାଇଗଣ ପୋକ ହେଇଗଲେ ଆଉ ସ୍ପ୍ରେ ମଧ୍ୟ କରାହବ। ବାଇଗଣ ବହୁତ ପୋକ ଖାଇଦେଲେନି। ବାଇଗଣ ବିନ୍ଧ କଣା ପୋକ ବହୁତ। ହ୍ୟାଲୋ ସାଙ୍ଗମାନେ, ବାଇଗଣ ଦେଖିପାରିବେ ଏଇଟା ପୁରା କଣା ହେଇଗଲା, ପୁରା ପୋକ ଖାଇଗଲେ। କାଣ୍ଡ ବିନ୍ଧା ପୋକ ଲାଗିଗଲେ, ସାଦା ପୋକ ଲାଗିଗଲେ କମେଣ୍ଟରେ ଜଣାଇବେ ବାଇଗଣ କେମିତି ଅଛି, ଭଲ ଅଛି ନା ଖରାପ ଅଛି କହିବେ। ଲାଇକ୍ କରିବେ, ସେୟାର କରିବେ।